ଘନ ଓ ଘନାକୃତିର ପୃଷ୍ଠତଳର କ୍ଷେତ୍ରଫଳ। ହ୍ୟାଲୋ ପିଲାମାନେ, ତମମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଘନ ଓ ଘନାକୃତିର ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍ର ଅଧ୍ୟୟନ କରିବା। ମାନସ ଓ ଥୋମାସ କିଛି ବସ୍ତୁକୁ ଡବାରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଥିଲେ। ଦେଖ ମାନସ, ମୁଁ ଘନାକାର ଡବା ତିଆରି କରିବି ଆଉ ତୁ ଘନାକୃତି ବିଶିଷ୍ଟ ଡବା ତିଆରି କର। ହେଲେ ଆମକୁ ନିଜ ନିଜର ଡବା ତିଆରି କରିବାକୁ କେତେ କାର୍ଡବୋର୍ଡର ଆବଶ୍ୟକତା ହେବ? ହଁ, ଚାଲ ଆମେ ଗଣିତ ଦ୍ୱାରା ଏଇ ଅସୁବିଧାର ଉପାୟ ଖୋଜିବା। ଆରେ ବା, ଏହାର ଅର୍ଥ ଇଏ ଗଣିତର ସମୟ ଅଟେ। ଆମେ ପୂର୍ବ ଶ୍ରେଣୀରେ ଘନର ପୃଷ୍ଠତଳର କ୍ଷେତ୍ରଫଳର ଅଧ୍ୟୟନ କରିଥିଲେ, ତତେ ଏହାର ସୂତ୍ର ମନେ ଅଛି କି? ବିଲକୁଲ, ଘନର ସମୁଦାୟ ପୃଷ୍ଠର କ୍ଷେତ୍ରଫଳ ଟୋଟାଲ ସର୍ଫେସ୍ ଏରିଆକୁ ତାହାର ଯେକୌଣସି ବର୍ଗାକାର ଫଳକର କ୍ଷେତ୍ରଫଳ ଏଲ୍ର ବର୍ଗକୁ 600 ଗୁଣନ କରି ଆମେ ଜାଣିପାରିବା, ଯେଉଁଠାରେ ଏଲ୍ ଘନର ଯେକୌଣସି ବାହୁର ଲମ୍ବ ଅଟେ। ଏବଂ ଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଲ୍ୟାଟେରାଲ ସର୍ଫେସ୍ ଏରିଆକୁ ଜାଣିବା ପାଇଁ ଆମେ ତାର କୌଣସି ଏକ ଫଳକର କ୍ଷେତ୍ରଫଳ ଏଲ୍ର ବର୍ଗକୁ 400 ଗୁଣନ କରିବା। ବିଲକୁଲ ଠିକ, କିନ୍ତୁ ମୋର ଘନାକାର ଡବାର ବାହୁ ଗୁଡ଼ିକର ଲମ୍ବ 25 cm ଅଟେ। ଯେହେତୁ ଆମେ ଘନାକାର ଡବା ତିଆରି କରିବା, ଏଥିରେ ବ୍ୟବହାର ହେଉଥିବା କାର୍ଡବୋର୍ଡ ଜାଣିବା ପାଇଁ ଆମକୁ ଏହାର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳ ଜାଣିବାକୁ ହେବ। ଚାଲ ମୁଁ ଜଲ୍ଦି ଏଠାରେ ଏଲ୍ ଜାଗାରେ ନିଜ ଘନାକାର ଡବାର ବାହୁର ଲମ୍ବ 25 cm ଲେଖି ଏହାର ସମାଧାନ କରୁଛି। ଦେଖ ମାନସ, ମୋର ଘନାକାର ଡବା ତିଆରି କରିବା ପାଇଁ 3750 ବର୍ଗ ସେଣ୍ଟିମିଟର ର କାର୍ଡବୋର୍ଡ ର ଆବଶ୍ୟକତା ଅଛି। ଆରେ ବା ଥୋମାସ, ଏବେ ମୋ ପାଳି। ଆମେ ପଢିଛେ ଯେ ଘନାକୃତିର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳ ଟୋଟାଲ ସର୍ଫେସ୍ ଏରିଆ ଏଲ୍ ଗୁଣନ ବି, ବି ଗୁଣନ ଏଚ୍ ଓ ଏଚ୍ ଗୁଣନ ଏଲ୍ ର ଯୋଗଫଳକୁ 200 ଗୁଣନ କଲେ ଆମେ ଜ୍ଞାତ କରିପାରିବା, ଯେଉଁଠାରେ ଏଲ୍ ବି ଓ ଏଚ୍ କ୍ରମଶଃ ଘନାକୃତିର ଲମ୍ବ, ପ୍ରସ୍ତ ଓ ଉଚ୍ଚତା ଅଟେ। ଏବଂ ଘନାକୃତିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଲ୍ୟାଟେରାଲ ସର୍ଫେସ୍ ଏରିଆ ଏଲ୍ ଓ ବି ର ଯୋଗଫଳକୁ 2×H ସହ ଗୁଣନ କରି ପାଇପାରିବା। ଆମକୁ ଘନାକୃତି ଡବା ତିଆରି କରିବା ପାଇଁ ତାହାର ସମସ୍ତ ଫଳକର ଆବଶ୍ୟକତା ହେବ, ସେଥିପାଇଁ କାର୍ଡବୋର୍ଡର କ୍ଷେତ୍ରଫଳ ଘନାକୃତିର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳ ସହ ସମାନ ହେବ। ଚାଲ ମୁଁ ଏହି ସୂତ୍ର ଦ୍ୱାରା ନିଜ ଡବାର ଲମ୍ବ 27 cm, ପ୍ରସ୍ତ 17 cm ଓ ଉଚ୍ଚତା 10 cm କ୍ରମଶଃ ଏଲ୍ ବି ଓ ଏଚ୍ ଜାଗାରେ ଲେଖି ଏହାର ସମାଧାନ କରିବି। ଦେଖ ଥୋମାସ, ମୋର ଘନାକୃତି ବିଶିଷ୍ଟ ଡବା ପାଇଁ ଆମକୁ 1798 ବର୍ଗ ସେଣ୍ଟିମିଟର କାର୍ଡବୋର୍ଡର ଆବଶ୍ୟକତା ଅଛି। ଚାଲ ଏବେ ଆମେ ଫେରିଯାଇ ନିଜ ନିଜ ଡବା ତିଆରି କରିବା ପାଇଁ କାର୍ଡବୋର୍ଡ କିଣିବା ଆଉ ଫଟାଫଟ ଡବା ତିଆରି କରିବା। ଦୁଇ ସାଙ୍ଗ ମିଶି କାର୍ଡବୋର୍ଡ କିଣିଲେ ଓ ନିଜ ନିଜ ଡବା ତିଆରି କରି ସେଥିରେ ଅସଜଡ଼ା ହୋଇ ପଡ଼ିଥିବା ବସ୍ତୁଗୁଡ଼ିକୁ ଭରିଦେଲେ। ଏହି ଭିଡ଼ିଓରେ ଆମେ ଘନ ଓ ଘନାକୃତିର ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍ର ଅଧ୍ୟୟନ କଲେ। ଆଗାମୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ କିଛି ମଜାଳିଆ ଉଦାହରଣ ଦେଖିବା।